ବୋଧେ ଯାଇକି ଆଉ ଥରେ ଟିକେ ଦେଖି ନେବେ। ଯେଉଁଦିନ ଯିବେ ଆପଣ ନଗଡ଼ା ସେଦିନ ମୋତେ ବି ଟିକେ ଜଣାଇଦେବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। କ'ଣ ଚିତ୍ର ହେଇଛି ଆପଣଙ୍କୁ ଟିକେ ଦେଖୁଛି, କ'ଣ ଆପଣ ଆଜି କ'ଣ ଖାଇଛନ୍ତି? କିଛି ନାହିଁ ବାବା, କିଛି ନାହିଁ ବାବା, ଯା ତୁରାଣୀ ନାହିଁ ବାବା, ନମସ୍କାର ତୁମକୁ, ଯା ତୁରାଣୀ ବାବା, ଆଉ ଚାକଟା ଚାକ ଚାକଟା ଚାକ। ଆମେ ତ ଆମ ଝିଅଟା ଏତେବେଳେ ଡାଙ୍ଗୁଡ଼ିଟା ମୁଇଁ ପକାଇଲି। ନାଇଁ ତ ବୋଉ ମାନେ ଦଉଛନ୍ତି ଭାତ, ଏତକ ଝିଅଟା ଖାଇବ କି? ଜରୁରା ଲୋକ ଏଠି କିଛି ନାହିଁ ଆଜ୍ଞା, ଏଟା କାଲି ସପ୍ତାହ ତରେ ଭାତ ମିଳି ରାତ୍ରି ଯୋଉ ଚେରମୂଳିକାରେ କିଣିକିରି ଖାଉଛ ଆପଣ? ଆଜ୍ଞା ନମସ୍କାର। ଚେରମୂଳି ମେଡିସିନ ଫେଡିସିନ କିଛି ନାହିଁ ତରକାରୀ ଆମେ ରାନ୍ଧୁଛି। ଦେଖନ୍ତୁ ଶାଗଟା କଣ, ଏ ନା କଣ ଚାକୁଣ୍ଡା ଶାଗ? ଏ ଚାକୁଣ୍ଡା ଶାଗ ଖାଇକି ସେମାନେ ବଞ୍ଚୁଛନ୍ତି, ବିଧାୟକ ମାନେ ଏଠି କେବେ ଆସୁଛନ୍ତି? ଏବେ ରାଜ୍ୟବାସୀ ଆପଣ ବିଚାର କରନ୍ତୁ ଯେ ସାନ ଘଡ଼େଇ ପ୍ରୀତିରଞ୍ଜନ ଘଡ଼େଇ ସିଏ ଠିକ କହୁଛନ୍ତି ନା ନଗଡ଼ା ତଳଡିହ ଗାଁର ଯନ୍ତ୍ରଣା ଭୋଗୁଥିବା ସେ ଲୋକମାନେ ଠିକ କହୁଛନ୍ତି? ଆମ କ୍ୟାମେରାରେ କଏଦ ହେଇଥିବା ଦୃଶ୍ୟ ଠିକ ନା ପ୍ରୀତିରଞ୍ଜନ ଘଡ଼େଇ ଠିକ?